ସେ କମ ପଚାରୁଥିଲେ ଯେ କି ଜାଣିଲା ହଁ ମୁଁ କହିଲି ଘଣ୍ଟ ବାଜିଲା ଶୁଭୁଥିଲା ଆମ ଘର ଟିକେ ଏ ଲୋକଟା ଚିନ୍ତା କରିବା କଥା ନା ନାହିଁ ଇଏ ଜାଣିନାହାନ୍ତି ଏଠି ନାଗୁଛନ୍ତି ଜାଣିନାହାନ୍ତି କି ପଳେଇଲେଣି ହସନ ଯାଉଥାନ୍ତୁ ଆସିବ ବାବୁକୁ ଦେଖିବେ ପଳେଇଲେଣି ଆଉ ମୁଁ ବି କହିଦେଇଥିଲି ଯାଇଥାନ୍ତା ଆସ ବୋଲି ଚନ୍ଦନ ଘରକୁ ମୁଁ ଚଣ୍ଡାଳ ସେତେବେଳେ କହିପାରିଲିନି ପଳେଇଯାଇଥିଲି ତ ମୁଣ୍ଡ କାମ ଦଉନି ମୋର କଣ ସାମାନ ଜିନିଷ କଣ ଏବେ ସୁନା ଭରି ହେଇଗଲା ଲକ୍ଷେ 1,03,000 ଲକ୍ଷେ ଛୁଇଁ ହେଲାଣି 1,03,000 9,6 ର 3 ହେଲା ଆଉ ଏଇଟା ଏଇଟା ଯୋଉ 22,000 1,03,000 18 କ୍ୟାରେଟଟା 87,000 ନା କେତେ କଷ୍ଟ କେତେ କଷ୍ଟ ମୋ ପିଲା ନାଇଟି ଡ୍ୟୁଟି କରିକି ଗୋଟେ ରାତି ଆମେ ଅନିଦ୍ରା ହେଲେ 7 ରାତି ତମେ କିଏ କବାଟ ନ ଲଗେଇଥିଲ ଝିଅ କଣ ନେଲ ଝିଅ ମତେ ସେ କବାଟ କଥା କହନି ଆମ ଘରେ ଖାସ ମା ବାପ ପୁଅ କଳିକ ଦିଆ ଖାସ ଗେଟ୍ ନ ଲଗେଇଥିଲେ କବାଟଟା ଆଗରେ ବିଲ ଲାଗିଲା 20-22,000 ଟଙ୍କା କବାଟ ଆଉ କଣ ସେଇଠି ମା ତ ଡାକିଲେ ସମସ୍ତେ କଣ ଡାକି ନାହିଁ ଏଇପଟେ ଯିବା ଆସିବା କରିନି ଗଛ କରିନି ଗଲୁନୁ ଗୀତ ସେଇଠି ତମେ ଦାଣ୍ଡ ପଟେ ବାରିପଟେ କବାଟ ଲାଗିଥିଲା ଏତେ ଟେନସନ କବାଟଟା ନ ଲଗେଇକିରି ପଶିଥାନ୍ତା କୋଉଠି ବାହାର ଚୋର ହେଇଥିଲେ କବାଟ କାଟିକି କରିଥାନ୍ତୁ ଗାଁ ଚୋର ଭରା ପଶିବୁ କୁଆଡେ ସତ କଥା କହିବି ଆଉ ପାଗଳା ମା କୋଉଠି ବାଟ ବୁଦ୍ଧି ଦେଖାଉନାହାନ୍ତି କି ତାଠୁ ଆଗ କରୁନାହାନ୍ତି କି ରାଣ୍ଡ ରୋଜଗାର ଆମକୁ କିଛି କରୁନାହାନ୍ତି କଣ କଲେ ଆମେ ଆକୁ ନ ପାଇଲେ ଆମେ କିଛି କରିପାରିବା କହୁନୁ ଆଖିରେ ଦେଖିନୁ ଆଖିରେ ଦେଖିଦେଲେ ଆଉ ମୁଁ ଫୋପାଡ଼ି ଦେଇଛି କଣ ଆମେ କାହିଁ କଣ ଜାଣିବୁ ଆଉ ନହେଲେ ସେମିତି ଡାଲାଟେ ଖଜା ପିଠା ଖାଇଥାନ୍ତି ବସିକି ସେ ଜାଣିଛି ସେତିକି ଆମେ ନିଦ ଭାଙ୍ଗିବ ବୋଲି ତୋର ସେତିକି ଖଜା କୋଉଠି ଆସିଲେ ଆମ ଅପା ଆଣିଥିଲା ଆମ ଗାଁ ପାଖ ଚୋରି ପାଞ୍ଚ ଭୋଗ ବଢ଼ା ହବ ସେଥିରେ ଆଗ ତରଭୁଜ ଅମୃତଭଣ୍ଡା ବଡ଼ ହେଇକି ଖାଇଦେଇଛି ଖଜା ଭାଗୁଟେ ଖାଇ ଦେଇଥାନ୍ତି ମୁଁ ସେ ଅମୃତଭଣ୍ଡା ଖାଇ ଦେଇଥିଲେ ଖଜା ଖାଇଲେ ଚଳିବ ଡାଇବେଟିସ୍ ହେବ ଅମୃତଭଣ୍ଡା ମେନ୍ ଦେହ ପାଇଁ ଅମୃତଭଣ୍ଡା ତରଭୁଜ କାମୁଡ଼ି କାମୁଡ଼ି ଖାଇଯାଇଛି ତା ଚୋପା ଛଅ କଣା ଯାହା ଖାଉ ଖାଉ ସେ ପଇସା ଜିନିଷ ନ ନେଇଥିଲେ ପରା ତୁ ବଡ଼ ତ ଖାଇକିରି ଆଗେ ଯୋଉ ଚୋରଣା ସେ ଯୋଉ କାର ନାଇଟି କାର ଡ୍ରେସ କାର ଲୁଗା ହିଁଲେ ପିନ୍ଧି ସବୁ ସିରିକିନେ ସିଏ ବାହାର ସିରିକିନେ ସେ ଚୋର କେତେ ଦିନ ବସିଲେ କି ନାଇଁ ଗାଁ ଚୋର ନିମ ଗାଁର ଚୋର ଗାଁ ଚୋର ଖଜା ମିଠା ଖାଇଛି ସକା ଆମେ କାହିଁ ଛାତ ଉପରକୁ ଯିବା ଆମ ଅପା ଏଥର ଦେଖିଲୁ ଆମେ ଟର୍ଚ୍ଚଟା ଆମକୁ ପୁରା ସେତିକି ଆମକୁ ଆସୁ ନାହିଁ ନହେଲେ ଟର୍ଚ୍ଚଟା ନେଇଥିଲେ ଆମେ କେତେବେଳେ ଛାତ ତଳେ ଶୋଇଦିନ ଅଛି କେତେବେଳେ ଛାତ ଉପରେ ଉପର ଘର ଛାତ ହେଇଛି ନା କିଏ ଶୋଇଛନ୍ତି ସେଇ ବଡ଼ ଚୋର ବଡ଼ ଯାନେ ସେ କେତେବେଳେ ଆସିକି ଶୋଇଛନ୍ତି ଭିତରେ ଉପର ଘରେ ଛାତ ଉପରେ ହଁ ଆଉ ଉପର ଘର ଆମ ଘର ଶଳା କିଛି ନାହିଁ ସେ ଧୁମୁଧାମ ହେଲେ ଲୋକ ଜାଣିଲେ ସେ ଧୁମୁଧାମ ହେବେ ଚୋର ଆଣି ଏ ନନା ଗରମ ହେଲା ଆଜି ରାତିରେ ପଳେଇଲେ ଛାତ ଉପରୁ ଗଲେ ଆସିଲେ ଆମେ ଜାଣିଲୁ ନା ନାହିଁ କ'ଣ ଆମକୁ କ'ଣ କିଏ ମାଟି କ'ଣ ପକେଇ ଦେଇଛି ନା କିଏ ବିଛିକି କ'ଣ ଆମ ଘରେ ଫୋପାଡ଼ି ଦେଇଛି ଆମେ ଜାଣିନୁ କି କ'ଣ ମୁଁ କିଛି ଜାଣିପାରୁନି ସେ କଥା ଠାକୁରାଣୀ ନାଗୁଛନ୍ତି ଯେ କେଉଁ ସତ କଥା ଭଲରେ କହୁନାହାନ୍ତି ସିଏ ତ ସେ ଚୋରମାନେ ତ ସତ କରୁନାହାନ୍ତି ଆଉ ତ ସିଏ ସତ କଥା କହୁନାହାନ୍ତି ମିଛ କଥା ସେ ତ ଏମିତି କହୁଛନ୍ତି ମା ବୋଲି କ'ଣ କରନ୍ତି ତାଙ୍କ ଆନକୁ ତାକୁ ଏମିତି ଗର୍ବ ଅଙ୍ଗାର ହୁଅନ୍ତା କି କୋଉଠୁ ପଡୁଛି ଲୋରା କ'ଣ ପଡୁଛି ଏଇ ପାଣି ଛୁଟଟା କୋଉଠି ପଡିଲା ଆଉ ସେଟା ପୂଜା କରୁଛନ୍ତି ତା ଚଉରା ପୂଜା ଆଉ ଚଉରା ହେଲେ ମୋ ମୁଣ୍ଡ ମୁଣ୍ଡି ବସି ନା ପିଲା କାମ କରିକି
ଫୁଲରା କଣ୍ଢରା ଗାଣ୍ଡି ବାହାଘର ଲାଗୁଛନ୍ତି କଣ୍ଢରା ଗାଣ୍ଡି ବାହାଘର ଲାଗୁଛନ୍ତି ଲାଗୁଛନ୍ତି ସେ ଗାଣ୍ଡରୁ ବନ୍ଧୁକୁ ଫୋନ୍ କରିଲୁ ସେ କେତେବେଳେ କହିଲା ବୁଢ଼ାବୁଢ଼ୀ କହିଲା ଶନିବାର ଦିନ ଲାଗୁଛନ୍ତି କଣ୍ଢରା ନାଇଁ ନାଇଁ ବନବାସ ବନବାସ ବୁଢ଼ୀ ଲାଗୁଛନ୍ତି ବନବାସ ଗୋଟେ ଯୋଉ ତିଥି ନୂଆ ଗାଁ ପାଖରେ କିଏ ଜାଣିଛି ମାଇକି ନାଇଁ କିରି ସେ କ୍ଷୀରି ସାହି ବନବାସ ଗୁରୁ ଯାଇଥିଲେ ସେଇଠିକି କହିଥିଲା ଯେ ବୁହାରିଆ ପଟେ ଠାକୁର କଣ ବାଜିଛି ଗାଁ ନେଇଥିଲି ଗାଁରେ କହିଲେ କଣ ତାର ଗୋଟେ ଫଟେଇ ଦିଅନ୍ତେ ତା ତାଳୁ ସେଇ କଥା କହିଲେ କଣ ଠାକୁର ସିଏ ରହିବାକୁ ଯାତ୍ରା ଜାଣିଛି ନା ସମସ୍ତେ ତ କହୁଛନ୍ତି ଗାଁରେ ଆଉ ଗାଁରେ ତମେ କହିଥାନ୍ତା ତା ଘରକୁ ଗାଜି ଶୁଣି ନା ଇଏ ହଁ ସେ ଆସିଥାନ୍ତି ଓଲଟା ବାଡି ଆଜିକାଲି ରକ୍ତମାଂସ ପାଣି କରିକି ମୁଣ୍ଡ ସୁନ୍ଦର ପୁରେଇକି କେତେ ବର୍ଷ 5 ବର୍ଷ କଣ କଲେ ସେତିକି ହବନି ଚୋରି କରିକି ପେଡ଼ିରେ ଗିରି ପଡ଼ିଛି ବଡ଼ ଇଆଡ଼େ ତାଙ୍କୁ ଡାହାଣିଆ ଗାଡ଼ି କରିଥିଲା ହଁ ତାଙ୍କ ମଙ୍ଗଳସୂତ୍ର ନେଇଯାଇଛି ଟଙ୍କା 955,000 ନେଇଛି ପଣା ଥିଲା କେତେ ଦିନ ଆମ ଗାଁ ଠାକୁରଙ୍କ ଅନୁଷ୍ଠାନ ଆମ ଗାଁ ନଟେଶ୍ୱରଙ୍କର ଅନୁଷ୍ଠାନ ହେଲାନି କି ସେଇ ଟାଇମ୍ରେ ଅଛି ଅନୁଷ୍ଠାନ କେତେ ଦିନ ଲାଷ୍ଟ ନଟ ଦୋଳ ଦିନ ନଟ ଦୋଳ ଯାତ୍ରା ବଡ଼ ଜ୍ଞାନ ଯାଇଛନ୍ତି ନଟ ଦୋଳ ଯାତ୍ରା ହେଇଯାଇଛି 11ଟା ବେଳେ 12ଟା ଗୋଟେ ରାତି ଗୋଟେ ହଁ ସେତେବେଳେ ଖାଲି ମୋ ନିଦ ଭାଙ୍ଗି ଯାଇଥାନ୍ତା କଣ ଲ ପାଳରେ ମାରି ଦେଇଥାନ୍ତି ଚାର୍ଜର ପକାଇ ବଡ଼ କେଜାଣି ଘର ଉପରେ ଆସିକି ମୁଁ ଭାବିବାରେ ରହିଥିଲି ଗୋଟେ ଘର ଉପରେ ଆସିକି ରହିଛନ୍ତି ବୋଲି କିଏ ଜାଣିଲା କି ସେତେବେଳକୁ ଆଇଛନ୍ତି ଏଇ ଦ୍ୱାର ମୋର ଏଇଟା ଗିଲିଟା ନାଗିଛି ଏଇଟା ଗିଲି ଲାଗିଲେ କଣ ହେଉଛି ଦ୍ୱାର ମୋର କବାଟ ନାଗିନି କଣଟା ହବ କବାଟ ନାଗିବାକୁ ଗିଲି ତାଲା ପଡ଼ିଛି ସିଡ଼ିରେ ଆସିକି ଯାଇଛନ୍ତି ଘରକୁ ମତେ କହିଲେ ମନ୍ଦିର ଯିବା ମୁଁ ଦେଖିନି ହଁ ମୁଁ ତମକୁ ଦେଖିଥିଲି ସିନା କହିଥାନ୍ତି ମୁଁ ଦେଖିଲି ଇନ୍ଦର ସାଙ୍ଗ ଅଛି ତାକୁ କରୁଛି ଶୁଣ ନା ମୁଁ ଆସିଥିଲି ନୂଆ ବର୍ଷ ନୂଆ କଲେ ପାଇ ହବ ନାଇଁ ମୁଁ ଦେଖିନି ପଳେଇଲେ କେତେ ନାଇଁ କୁଆଡ଼େ ଗଲା କ'ଣ ହେଲା ପେଡ଼ିରେ ବଡ଼ ପେଡ଼ି 18 ଖଣ୍ଡେ 30 କୁଣ୍ଡା ଲୁଗା ଭିତରେ ଅଛି ତାଙ୍କୁ ଟେକି ଧରିକି ପେଡ଼ି ସବୁ ନେଇଯାଇଛନ୍ତି ସେମିତି ଥାଳିରେ ଖଜା ପିଠା ସବୁ ଥୁଆ ହେଇଥିଲା ତରଭୁଜ ସେ ଖଜା ପିଠା ଯାହା ବଡ଼ ଜ୍ଞାନ ଖାଇଛନ୍ତି ସେ ତରଭୁଜ ଅମୃତଭଣ୍ଡା ଖାଇଦେଉଛନ୍ତି ଆଉ କ'ଣ ଅଙ୍କୁର କେତେ ସାରା ଖାଇଛି ହସିବୁ ନା କାନ୍ଦିବୁ ଲୋ ତୁ ହସିଲାକୁ ମତେ ଭୋକ ଶୋଷ ମରିବା ହସୁଛୁ କ'ଣ ଆଉ କ'ଣ ଏଡ଼େ ଖଣ୍ଡ 5-7 ଖଣ୍ଡ ଧରା ସେତିକି ଗୋଟେ ତ ରଖିଥାନ୍ତା ବଡ଼ ରଖିଆ ତୁ ତ ଯାହା ତ ମୁଣ୍ଡ କୁଳେଇ ଦେଲୁ ଆମର ଟଙ୍କା ଯିବୁ 5 ଖଣ୍ଡ ନେଇ ମୁଁ ଆମେ ଏତେ ଖଣ୍ଡ ଲୁଗା ଆମ ଘର ତ ଥୁଆଛି ମୁଁ କହିଲା 5 ଖଣ୍ଡ ଲୁଗା ନେଇ ସମସ୍ତେ ରେକର୍ଡ ହେଇଛି ଭିଡ଼ିଓ ଚାଲିଛି ରେକର୍ଡ ହବ କ'ଣ ଆଉ ଏଇଟା ସବୁ ହାରୁଟା ଯେ 3 ଲକ୍ଷ ଟଙ୍କା ହାରୁ ସେଇ ହାରଟା ଯାଇନି ନା ତ ମୁଣ୍ଡ ଉଚ୍ଛନ ହେଇଥାନ୍ତା ଆମେ ବଞ୍ଚିଥାନ୍ତୁ କୋଉଠି ସେଇ କଥା ଆଉ କ'ଣ ଯେ କଉଝୋଲଟା ଝୁଅର ଆମ ଝିଅ ହାତ କାଟିଛି ଆଜି ଭଲ ହବାକୁ ନାହିଁ
ଫେରେ ଆମ ଘରେ ପଶିକି କାମ କରୁଛନ୍ତି ଏଇ କଉଁଜଲଟା ତାର କଳା ସିଏ ଫୁଲ। ଏখানে উঁচু উঁচু ରହିଥିଲେ এখানে উঁচু উঁচু ରହିଥିଲେ ଭୁବନେଶ୍ୱର ମିଶିନିରେ ଆମରି ଘର ବା ସେଇ ପରା ବଡ଼ ଜ୍ଞାନ ଘାଟା କରିକି ପଶିଛନ୍ତି ଠାକୁର ନାଇଁ ଧରା ପଡ଼ିଲେ ଲୋକଙ୍କୁ ସେ କହୁଥିଲେ ଲୋକାଲ ଆମର କହୁଥିଲେ ଗାଁ ଆଙ୍କର ଚୋର ହାତ ଗଡ଼ିଛି ଏତେ ପଇସା ଅଛି ଦେଇଛନ୍ତି ଲୋକ ବୋଲି କହୁଥିଲେ ହଁ ପୁଅ ଗଲାଣି ସମ୍ଭାଳୁ ନଥିଲେ କହୁଥିଲେ ସମ୍ଭାଳୁ ନଥିଲେ ମୋ ମଙ୍ଗଳସୂତ୍ର ପୁଅ ବାହାରକୁ ଯାଇଛି ତ ପୁଅ ଗୋଟେ ମୋ ପାଇଁ ମଙ୍ଗଳସୂତ୍ର ଏ କାନର 45,000 ପଡ଼ିଥିଲା କିଣିଥିଲା ଏବେ ରେଟ୍ରେ ହେଇଛି ମଙ୍ଗଳସୂତ୍ରଟା 80,000 ପରେ ହେବ ଗୋଟେ ପତି ଟିକେ ଖାସ ଭଳିଆ 7 ପତି ଦିଆଯିବ ତାକେ ଆଖି ନହନ କରୁଥିଲେ ସମସ୍ତେ ତା ପୁଅ ଗଲା ତା ଦୁଇ ଜିନିଷ ଗଲା ଆଖି ନହନ ଜିନିଷଟା ନେଲା ପର୍ଯ୍ୟନ୍ତ କଟକଲା ସେଇ ଲୋକ ତାକୁ ଦେଇ ଦେଇଛନ୍ତି ମାଇକିନାଟାକୁ ମଙ୍ଗଳସୂତ୍ର ମାଇକିନାଟା ସେଥିରେ ଭିଆଣିଆ ରହିଛି ଗଲାଠୁ ହେଲା ପର୍ଯ୍ୟନ୍ତ ଖଡ଼ି ପାଟ ଯାହା କଲୁ ସେଇଆ କହିଛି ହଁ ବେପାର ହେଲାନି ଆକୁ ସେଇଟା ସିଏ ରଖିଛି ଟଙ୍କା ଟିକେ ସିଏ ନେଇଛି ପଇସା ନେଲେ ସବୁଦିନ ଦେହ ଖରାପ ହେଲା ତାର ପିନ୍ଧିବାରେ କେତେବେଳେ କେମିତି ଦେଖା ଯାତ୍ରାରେ ମୁଁ ଯେ ଗଲିନି ପଣା ବୋଲି କ'ଣ ମାଟି ଚକନି କି ପଣା ଯାତ୍ରା ବୋଲି କ'ଣ ଦେଖିନି ଆମ ଘରେ ଯାଇକି ଦେଖିଲା ଯେଉଁ ଝିଅ ଗଲା ମେଡ଼ିକାଲ ଭୁବନେଶ୍ୱର ଶୁକ୍ରବାର ଦିନ ଗଲା ଯେଉଁ କାନ୍ଦି ପକେଇ ଧୋଇ କାନ୍ଦିକି ଯାଉଥାଇ ତା ନିଶ୍ୱାସର ଘଷ ହେବେନି ପୁଅକୁ ଫୋନ୍ କଲୁ ପୁଅ ପଠେଇଲା 5,000 ଭୁବନେଶ୍ୱରଠି ପିଲା ଦେଖା ହେଲା ଔଷଧ ଦିଆହେଲା ସେଇଟା ମୁଁ ଧର୍ମ ସବୁ ଏମିତି କାମ କରିଛନ୍ତି ଫେରେ ସେଇ ପଇସାରେ ଝିଅକୁ ମୁକୁଳେଇଥାନ୍ତି ଆମ ଗାଁ ବାଙ୍କେଶ୍ୱର ମାଗେ ବିକ୍ରି କରିଦେଇଥିଲି ଜଣକୁ 2,000 ଟଙ୍କା ଧାର କରିକି ନେଲି ଯାଇକି ବାଙ୍କେଶ୍ୱର ହାଁ ଗୁରୁଭାଇ ମଧୁଆ ମହାନ୍ତି ଜୟ ମହାନ୍ତି ମଧୁଆ ଯେଉଁ ଚଢ଼ିଆ ହେଉଥିଲା ଜୟ ମହାନ୍ତି ଏବେ ଗୋଟେ ମାଷ୍ଟର ହେଉଛି ଆଗେ ତ ଗୋଟେ ମାଷ୍ଟର ହେଉଥିଲା ଏବେ ଯେଉଁ ମାଷ୍ଟର ହେଉଛି ସେ ଆମ ଭାଇ ସାନ ହାଁ କ'ଣ ହଁ ସେ କାଟିଆ ତଳେ ମାଗୁଣା ତଳେ ଯେଉଁ ହେଇଛି ଇଏ ହଁ ଭବାନୀପୁର ମୋହନ ସାହି ଯେଉଁ ହେଇଛି ଯାଜପୁର ହଁ ମଧୁ ହଁ ଦୟା ନାଗ ନନା ଦୟା ହରିଆ ମହାନ୍ତି ଆଉ ମହାନ୍ତି ପାବ ମହାନ୍ତି ସବୁ ମହାନ୍ତି ଆମର ଗୋଟିଏ ଘର ଭଡ଼ା ଇଆଡ଼େ ଯୁଗଳ ମହାନ୍ତି ଆମ ଘରକୁ ବସିଛି ସମୟ ବସିବୁ ସେଇଠି ପଢ଼ିବୁଲ ଆପଣ ସେଇଠି ବସିବୁ